ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀରୁ ପ୍ରକାଶ ପାଉଥିବା ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟ ଦର୍ଶନ ପକ୍ଷରୁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ବିଜୟସ୍ଥଳୀ ତଥା ଓଡ଼ିଆ ଭାଗବତକାର ଅତିପୁରି ଜଗନ୍ନାଥ ଦାସଙ୍କ ପବିତ୍ର ପାଦୁକା ପୀଠ ମଠ କାଙ୍କୁଡ଼ା କପିଳେଶ୍ୱରପୁର ପୁରୀଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସହଯୋଗିତାରେ ଆୟୋଜିତ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ଓ କଥାମୃତ ମହୋତ୍ସବ ଅବସରରେ ଏକ ଆଧ୍ୟାତ୍ମିକ କବିତା ଆସର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତି ବାଳକୃଷ୍ଣ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଧ୍ୟାତ୍ମିକ କବିତା ପାଠ୍ୟୋତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାଶ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି, କେନ୍ଦ୍ର ବାଲ୍ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା, ଶିକ୍ଷକ ତଥା କବି ସୁବାସ ଚନ୍ଦ୍ର ସ୍ୱାଇଁ, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, କବି ପରଶୁରାମ ପାତ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷୟତ୍ରୀ ସୁଶ୍ରୀ କ୍ରିଷ୍ଣା ମହାପାତ୍ର, କବି ତଥା ଶିକ୍ଷୟତ୍ରୀ ଅନ୍ନପୂର୍ଣ୍ଣା ଦେବୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମାନବ ସମାଜରେ ଶ୍ରୀମଦ୍ ଭାଗବତର ପ୍ରଭାବ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିବା ସହିତ ସ୍ୱରଚିତ ଆଧ୍ୟାତ୍ମିକ କବିତା ପାଠ କରିଥିଲେ। କବି ତଥା ଶିକ୍ଷକ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଏକ ସୁନ୍ଦର ରସାୟନିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର, ଶିକ୍ଷୟତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଚିତ୍ରଶିଳ୍ପୀ ତଥା ଶ୍ରୀ ନଅର ରୂପକାର ଚନ୍ଦ୍ରଶେଖର ମହାରଣା ଏବଂ ଦିବ୍ୟ ଦର୍ଶନର ସମ୍ପାଦିକା ତଥା ଶିକ୍ଷୟତ୍ରୀ ପ୍ରଭାସିନୀ ମିଶ୍ରଙ୍କୁ ପାଦୁକା ପୀଠ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଦିବ୍ୟ ଦର୍ଶନର ସମ୍ପାଦିକା ପ୍ରଭାସିନୀ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିପିନ ବିହାରୀ ଦଳାଇ, ପ୍ରଭାକର ସାହୁ, ସମ୍ପାଦକ ଚନ୍ଦ୍ରଶେଖର ପ୍ରଧାନ ପରିଚାଳନା କରିଥିଲେ। ଆଖପାଖର ଶତାଧିକ ଭାଗବତ ପ୍ରେମୀ ଏଥିରେ ଯୋଗ ଦେଇଥିଲେ।